ଚତୁର୍ଥ କଥା ହେଉଛି, ଯେଉଁ ଏମ୍ଏସ୍ପି କଲେ, ସେ ଧାନ, ଗହମ ରାଶି ଉପରେ ସେ ଯେଉଁ କରିଛନ୍ତି ବ୍ୟବସ୍ଥା, ତା ଭିତରେ ଗୋଟେ ମାନେ ସୂକ୍ଷ୍ମ ସୂତ୍ର ରଖିଛନ୍ତି ଆକୁ କଳାବଜାରୀ କରିବା ପାଇଁ। ସେ ସୂତ୍ରଟା ହେଉଛି ଟାର୍ଗେଟ୍। ଟାର୍ଗେଟ୍ ସେ କରୁଛନ୍ତି, ଟାର୍ଗେଟ୍ ଦେଉଛନ୍ତି, ଏତିକି ପରିମାଣର ଧାନ ସଂଗ୍ରହ ହେବ। ଯଦି ଗୋଟିଏ ଅଞ୍ଚଳରୁ 50,000 କୁଇଣ୍ଟାଲ ସଂଗ୍ରହ ହେଲା, ଚାଷୀ ଅମଳ କଲା, ଟାର୍ଗେଟ୍ ଆସିଲା 10,000 କୁଇଣ୍ଟାଲ, ତାହେଲେ ଅବଶିଷ୍ଟ 40,000 କୁଇଣ୍ଟାଲ ଧାନ କୁଆଡ଼େ ଯିବ? ଏଇଟା ହେଉଛି ଗୋଟେ ବଡ଼ ପ୍ରଶ୍ନ। ସେଥିପାଇଁ ଆମେ ସରକାରଙ୍କୁ ପ୍ରସ୍ତାବ ଦେଉଛୁ, ଟାର୍ଗେଟ୍ ନାହିଁ, ଯାହା ଅମଳ ହେଲା ତୁମେ ସମସ୍ତ ପ୍ରଡ୍ୟୁସ୍ ଯାହା ବାହାରିଲା ତାକୁ ନେବ। ସମସ୍ତ ପ୍ରଡ୍ୟୁସ୍ ଯାହା ବାହାରିଲା ତାକୁ ନେବ। ଯାହା କୃଷକମାନେ ଯାହା ପ୍ରଡକ୍ଟ କରିବେ, ଯେତେ ଧାନ ବାହାରିବ, ଟାର୍ଗେଟ୍ ନାହିଁ। ଏଇଟା ହେଉଛି ଆମର ଗୋଟେ ପ୍ରଥମ ମୁଦା ହେବ ଏବଂ ତାପରେ ଅନ୍ୟାନ୍ୟ ମୁଦା ରହିଛି, ଯେଉଁ ବାବଦରେ ନେଇକରି ଆମେ ପରବର୍ତ୍ତୀ ସମୟରେ ଆପଣମାନଙ୍କୁ ସୂଚନା ଦେବୁ। ନିଜେ ଗୋରୁକୁ ଦ୍ୱାରା ଖୋଇ ପାରିବେ ନାହିଁ, କାଟିକି ଆଣିବେ। କେବଳ ଗୋଚର ଜମିରେ ହିଁ ସେ